ଆଜି ଦଶହରା ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଅଧର୍ମ ଉପରେ ଧର୍ମର ବିଜୟ ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କ ସୁନା ବେଶ। ସାଂସଦଙ୍କ ହାଣ୍ଡିଆ ଥିଓରି, ଢେଙ୍କାନାଳରେ ମଦର ପ୍ରଚାର ପ୍ରସାର କଲେ ବିଜେଡି ସାଂସଦ। ଭାଇରାଲ ହେଲା ଭିଡିଓ, ହାଣ୍ଡିଆ ପିଇବାକୁ ଗରିବଙ୍କୁ ପ୍ରବର୍ତ୍ତାଇଲେ ମହେଶ ସାହୁ। ବିଜେଡି ପାଇଁ ରାଜା ଅଡୁଆ, ସମ୍ବେଦନହୀନ ସୁଯୋଗ ଶବ୍ଦ ପରେ ଟ୍ୱିଟରରେ ଟିକା କଥା କହି ଫସିଲେ ବାଲେଶ୍ୱରରେ ମିଡିଆ ଉପରେ ସୁଝାଇଲେ ରାଗ ମହିଳା ସାମ୍ବାଦିକଙ୍କୁ ଠେଲାପେଲା ଅଭିଯୋଗ। ଘର ପରେ ହସ୍ପିଟାଲରେ ମାଡ଼, ନ୍ୟାୟ ବଦଳରେ ଟାର୍ଗେଟ ହେଉଛନ୍ତି ପରୀଙ୍କ ପରିବାର। ପୋଲିସ ଉପରୁ ହଟିଛି ଭରସା, ସିବିଆଇ ତଦନ୍ତ ଦାବି, କହିଲେ ଦୋଷୀଙ୍କୁ ଦୁର୍ଗା ଦେବେ ଦଣ୍ଡ। ଓଡ଼ିଶାରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍, ଆଇସିଏମ୍ଆର୍ଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସଫଳତାର ସହ ବଢ଼ିଛି ପ୍ରଥମ ଦୁଇ ପାହାଚ, ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଆଗେଇବ ପରୀକ୍ଷା। ଏବଂ ରାସ୍ତା ପାଲଟିଛି, ମରଣ ଯନ୍ତା। ଆଠ ମଲ୍ଲିକ ବ୍ଲକ ବାଘୁଆ କୋଟା ଗାଁକୁ ନାହିଁ ରାସ୍ତା, କାଦୁଅ ସରସର ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଦୀର୍ଘ ଦିନର ଦାବି ପରେ ହେଉନି ନିର୍ମାଣ।